Myself Ashok. ମୁଁ ଗୋଟେ କବିତା ଲେଖିଛି। କବିତାର ନାଁ ହେଉଛି ଅଲଗା। କବିତା ତ ସମସ୍ତେ ଲେଖନ୍ତି, ହେଲେ ତା'ର ଅର୍ଥ ବୁଝିବା, ତା'ର ଅର୍ଥ ବୁଝିକି ତାକୁ କାମରେ ଲଗାଇବା, ସେଇଟା ହେଉଛି ବଡ଼ କଥା। ତାହେଲେ ଅଲଗା ତିନୋଟି ଅକ୍ଷର, ପ୍ରଥମ ଅକ୍ଷର ଅ, ତାପରେ ଲ, ତାପରେ ଗା। ଏଇ ତିନିଟା ଅକ୍ଷରକୁ ନେଇ ମୁଁ ଗୋଟେ କବିତା ଲେଖିଛି। ଚାଲନ୍ତୁ ଶୁଣିବା। କବିତାର ନାଁ ହେଉଛି ଅଲଗା। ପ୍ରଥମ ଅକ୍ଷର ଅ। ଅଲଗାଟି ଏକ ଏପରି ଶବ୍ଦ, ଅଲଗାଟି ଏକ ଏପରି ଶବ୍ଦ, ଅସୁନ୍ଦରତାର ମାନେ ଭାଙ୍ଗି ରୁଜି ପୁଣି ନଷ୍ଟ କରିଦିଏ ଲକ୍ଷ୍ୟ ରଖିଥିଲେ ମନେ। ଅଲଗାଟି ଏକ ଏପରି ଶବ୍ଦ, ଅସୁନ୍ଦରତାର ମାନେ ଭାଙ୍ଗି ରୁଜି ପୁଣି ନଷ୍ଟ କରିଦିଏ ଲକ୍ଷ୍ୟ ରଖିଥିଲେ ମନେ। ଲକ୍ଷ୍ୟକୁ ଅଲଗା ଅଲଗା କରିଲେ, ଲକ୍ଷ୍ୟକୁ ଅଲଗା ଅଲଗା କରିଲେ ହୋଇଯାଏ ଏକ ଏକ। ଏକ ଏକୁଟିଆ ସବୁବେଳେ ଭାଇ ଭୋଗେ ଦୁଃଖ ଅନେକ। ଲକ୍ଷ୍ୟକୁ ଅଲଗା ଅଲଗା କରିଲେ ହୋଇଯାଏ ଏକ ଏକ। ଏକ ସବୁବେଳେ ଏକୁଟିଆ ଭାଇ ଭୋଗେ ଦୁଃଖ ଅନେକ। ତାପରେ ଗା। ଗାତ ଖୋଳେ ଯିଏ ଅନ୍ୟ କାହା ପାଇଁ, ଗାତ ଖୋଳେ ଯିଏ ଅନ୍ୟ କାହା ପାଇଁ, ପରେ ସେ ନିଜ ଗାତରେ। ଭଗବାନ ତାକୁ ହାତରେ ନ ମାରି ମାରନ୍ତି ପରା ଭାତରେ। ଆପଣଙ୍କୁ ମୋ କବିତାଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଜଣାଇବେ। ମୋତେ ଜଣାଇବା ପାଇଁ ମୋ WhatsApp number 7873705539। ନମସ୍କାର।